ଏହି ପାଞ୍ଚଟି ପକ୍ଷୀ ଆସିବା ଦ୍ୱାରା ଘର କାଙ୍ଗାଳ ହୋଇଯାଏ, ଧନର ନାଶ ହୋଇଯାଏ। ଏହି ପକ୍ଷୀମାନଙ୍କୁ ବାହାର କରନ୍ତୁ। ବନ୍ଧୁଗଣ, ମନୁଷ୍ୟର ଜୀବନରେ ଆଖପାଖ ବାତାବରଣର ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଆଖପାଖର ପଶୁ ପକ୍ଷୀ ଆମ ଜୀବନର ଅଭିନ୍ନ ଅଙ୍ଗ ଅଟନ୍ତି। ଆମ ମୁନି ଋଷିମାନେ ପଶୁ ପକ୍ଷୀମାନଙ୍କୁ ଜ୍ୟୋତିଷ ତଥା ମନୁଷ୍ୟଙ୍କ ଭାଗ୍ୟ ସହ ଯୋଡ଼ିଛନ୍ତି। ଜ୍ୟୋତିଷରେ ପଶୁ ପକ୍ଷୀମାନଙ୍କଠୁ ମିଳୁଥିବା ସଂକେତରୁ ଶୁଭ ଅଶୁଭ ଜାଣିବାର ପରମ୍ପରା ରହିଛି। ବାସ୍ତୁଶାସ୍ତ୍ରରେ ମଧ୍ୟ ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ ଘରେ ପଶିବାକୁ ନେଇକି ମଧ୍ୟ ଶୁଭ ଅଶୁଭ କଥା କୁହାଯାଇଛି। ତେବେ ଘରକୁ ପଶୁ ପକ୍ଷୀ କିମ୍ବା ଜୀବଜନ୍ତୁଙ୍କର ଆସିବା ସାଧାରଣ କଥା ହୋଇଥାଏ। ପକ୍ଷୀ ପରିବେଶ ସନ୍ତୁଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପରିଚାଳନା କରନ୍ତି। ଏମାନଙ୍କ ରାବରେ ସକାଳ ଆହୁରି ସୁନ୍ଦର ହୋଇଯାଏ। ଅନେକ ସମୟରେ ଚଢ଼େଇ ପାରା ଘରେ ବସା ବନେଇଥାନ୍ତି। ମହୁମାଛି ମଧ୍ୟ ପ୍ରାୟତଃ ଘରେ ତାର ଫେଣା ତିଆରି କରିଥାଏ। କ'ଣ ଆପଣ କେବେ ଭାବିଛନ୍ତି ଏହା ଆପଣଙ୍କ ଜୀବନରେ କିମ୍ବା ଘର ଉପରେ କ'ଣ ପ୍ରଭାବ ପକାଇପାରେ? ତେବେ ଚାଲନ୍ତୁ ଆପଣଙ୍କୁ ଏହିପରି କିଛି ପକ୍ଷୀ ବିଷୟରେ କହିବାକୁ ଯାଉଛି ଯାହାର ଆସିବା ଦ୍ୱାରା ଘରେ ଅଶୁଭ ହୋଇଥାଏ। ତେବେ ପକ୍ଷୀମାନଙ୍କୁ ନେଇ ଅନେକ ଶୁଭ ଅଶୁଭର ମାନ୍ୟତା ଅଛି। ବହୁତ କମ୍ ଲୋକ ଏମିତି ଅଛନ୍ତି ଯାହାଙ୍କ ଜୀବନରେ କୌଣସି ପକ୍ଷୀ ବିଟ୍ କରିନଥିବ। ତେବେ କାହାକୁ ପସନ୍ଦ ଆସୁ କିମ୍ବା ନ ଆସୁ, କିନ୍ତୁ ଏହାକୁ ଶୁଭ ବୋଲି ବିଶ୍ୱାସ କରାଯାଏ। ପ୍ରାୟତଃ ଆଖପାଖରେ ଥିବା ବସ୍ତି ଗାଁର ଲୋକମାନଙ୍କର ଘରର ଛାତରେ ଦେଖାଯାଉଥିବା ଘର ଚଟିଆ ଚଢ଼େଇ ଯଦି ଘରେ ପଶିଯାଏ କିମ୍ବା ଘରେ ବସା ବନେଇ ଦିଏ, ତେବେ ଏହାକୁ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ଚଢ଼େଇ ଆସିବାକୁ ଶୁଭ ସଂକେତ ବୋଲି କୁହାଯାଏ। ତେବେ ଯଦି ଏହି ଚଢ଼େଇ ଘରେ ମରିଯାଏ କିମ୍ବା ତା ନିଜ ବସାରେ ମରିଯାଏ, ତେବେ ଏହାକୁ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଏହି ଚଢ଼େଇ ଯଦି ଘରେ ମୃତ ଅବସ୍ଥାରେ ମିଳେ, ତେବେ ବହୁତ ଖରାପ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ କୁକୁଡ଼ା କିମ୍ବା କୋଇଲିକୁ ଛାଡ଼ିଦେଇ ଯଦି କୌଣସି ଚଢ଼େଇ ଆପଣଙ୍କ ଘରର ଛାତରେ କିମ୍ବା ଆଖପାଖରେ ରାବ କରନ୍ତି, ତେବେ ଏହାକୁ ମଧ୍ୟ ଅଶୁଭ ବୋଲି ବିଶ୍ୱାସ କରାଯାଏ। ଏହା ଘରେ ନକାରାତ୍ମକ ଊର୍ଜା ବଢ଼ିବାର ସଂକେତ ହୋଇଥାଏ। ଘରର ଛାତ ଉପରେ କିମ୍ବା ଘରେ ଉପରେ କୌଣସି କୋଇଲି ରାବ କରେ, ତେବେ ଏହା ଆର୍ଥିକ ଉନ୍ନତିର ସଂକେତ ହୋଇଥାଏ। ତେବେ ଝିଙ୍ଗୁରର ସ୍ୱର ଶୁଭିବା କିମ୍ବା ଏହାର ରାବ ଶୁଭିବା ଖରାପ ଦିନର ଶେଷ ହେବାର ପୂର୍ବ ସୂଚନା ହୋଇଥାଏ। ତେବେ ପାରା ଗୋଟିଏ ଶାନ୍ତ ପକ୍ଷୀ। ଏହାକୁ ଲକ୍ଷ୍ମୀଙ୍କ ଭକ୍ତ ବୋଲି କୁହାଯାଏ। ପ୍ରାୟତଃ ଘରକୁ ପାରା ଯା ଆସ କରନ୍ତି। ତେବେ ଏହାକୁ ଦାନା ମଧ୍ୟ କେହି କେହି ଦିଅନ୍ତି ଖାଇବାକୁ, ଯାହାକି ବହୁତ ଭଲ କଥା ହୋଇଥାଏ। କିନ୍ତୁ ଯଦି ପାରା ଘରେ ବସା ବନେଇ ଦିଏ, ତେବେ ଅଶୁଭ ହୋଇଯାଏ, କାରଣ ପାରା ରାହୁ ସହ ସମ୍ପର୍କ ଥାଏ ଏବଂ ଏହି ପକ୍ଷୀ ନିଜ ମଳରେ ଛାତକୁ ନଷ୍ଟ କରିଦିଅନ୍ତି। ସେଥିପାଇଁ ରାହୁ ଦୋଷ ଉତ୍ପନ୍ନ ହୁଏ ଏବଂ ନକାରାତ୍ମକ ଊର୍ଜା ବାସ ହୋଇଯାଏ। ଏଥିପାଇଁ ଲୋକଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ପେଚାକୁ ଲକ୍ଷ୍ମୀଙ୍କ ବାହନ ବୋଲି ବିଶ୍ୱାସ କରାଯାଏ। ତେବେ ଏହାକୁ ଦୀପାବଳି, ହୋଲି, ନବରାତ୍ରି ଏହିପରି ପର୍ବରେ ଦେଖିବା ବହୁତ କଲ୍ୟାଣକାରୀ ବୋଲି କୁହାଯାଏ। ମା ଲକ୍ଷ୍ମୀଙ୍କର ଆଗମନର ଏହି ସଂକେତ ବୋଲି କୁହାଯାଏ। କିନ୍ତୁ ପେଚାର ବାରମ୍ବାର ରାବ ଶୁଣିବା କିମ୍ବା ଦେଖିବା କଦାପି ଭଲ ସଂକେତ ହୋଇନଥାଏ। ଏହା କୌଣସି ବିପଦର ସଂକେତ ଦେଇଥାଏ। ଆସୁଥିବା ଅଶୁଭତା ପାଇଁ ଏହା ସଂକେତ ଦେଇଥାଏ। ଯଦି ପେଚା ବାରମ୍ବାର ଉଚ୍ଚ ସ୍ୱରରେ ଚିଲାଏ, ତେବେ ଧନ ହାନିର ସମ୍ଭାବନା ହୋଇଥାଏ। ଯଦି ଆପଣ ରାତିରେ କୁଆଡ଼େ ଯାଉଛନ୍ତି ଏବଂ ପେଚା ପ୍ରସନ୍ନତାର ସହ ମଧ୍ୟମ ସ୍ୱରରେ ବୋବାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ପେଚାର ଘର ଉପରେ ବସିବାକୁ ଅଶୁଭ ମନାଯାଏ। ସେହି ଘର ଉପରେ ବିପଦ ଆସିବାର ସଂକେତ ଦେଇଥାଏ। ପରିବାର ଜନଙ୍କ ଉପରେ ବିପଦ ଆସିପାରେ। ବାଲି ଟେଣ୍ଟେଇ ଚଢ଼େଇ ଯଦି କେବେ କୌଣସି ଗଛରେ କିମ୍ବା ଘରେ ବସେ, ତେବେ ଭୂମିକମ୍ପ ଆସିବାର ସଂକେତ ହୋଇଥାଏ। କାରଣ ଏହି ଚଢ଼େଇ ସର୍ବଦା ମାଟିରେ ହିଁ ରହିଥାଏ ଆଉ ମାଟିରେ ହିଁ ନିଜର ଅଣ୍ଡା ଦେଇଥାଏ। ଏମାନଙ୍କର ଘର ଉପରେ ବସିବା ବିପଦର ସଂକେତ ହୋଇଥାଏ। ମହୁମାଛି ମଧ୍ୟ କେବେ କେବେ ଘରେ ନିଜର ବସା ବନେଇ ଦିଅନ୍ତି। କିଛି ଲୋକ ଏହାର ତାଜା ଆଉ ମିଠା ମହୁ ଖାଇବାର ଲାଳସାରେ ଏହାକୁ ବାହାର କରନ୍ତି ନାହିଁ। କିନ୍ତୁ ଘରେ ମହୁମାଛିର ବସା ରହିବା ଭଲ ନୁହେଁ। ଏହା ଦ୍ୱାରା ବଡ଼ ଦୁର୍ଘଟଣା ଆସିବାର ସଂକେତ ହୋଇଥାଏ।
ତେବେ ଯଦି ମହୁମାଛି ଘରେ ବସା କରନ୍ତି ତେବେ ଏହାକୁ ସାବଧାନତାର ସହ ହଟେଇ ଦେବା ଉଚିତ। ଏହି ପ୍ରକାରରେ ଭିରୁଡ଼ି ମଧ୍ୟ ଘରେ ନିଜର ବସା ବନେଇ ଦିଅନ୍ତି। ତେବେ ଏହା ରହିବା ମଧ୍ୟ ଘର ପାଇଁ ଭଲ ହୋଇନଥାଏ। ଏହାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଏହାକୁ ସାବଧାନତାର ସହ ହଟେଇବା ଉଚିତ। ଚିଲ୍ ଓ ଶାଗୁଣା ମୃତ ଶରୀରକୁ ଖାଉଥିବା ଏକ ଅଶୁଭ ପକ୍ଷୀ ଯାହା ଘର ପାଇଁ ଅଶୁଭ ହୋଇଥାଏ। ତେବେ ଏହା ଯଦି ଆପଣଙ୍କ ଘରେ କି ଘରର ଛାତରେ ବସିଯାଏ ତେବେ ଏହା ମହା ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଯଦି ଏହିପରି ହୁଏ ଆପଣଙ୍କ ଏହି ପକ୍ଷୀକୁ ବାହାର କରି ଘରେ ଶାନ୍ତି ପାଠ କରିବା ଉଚିତ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।